ବିଜୁ ଏକ୍ସପ୍ରେସର 3ଟି ସ୍ଥାନରେ ଟୋଲ୍ ଆଦାୟ କରାଯାଉଛି। ତେବେ ପୂର୍ବରୁ ଲୋକେ ସମ୍ବଲପୁର ରାଉରକେଲା ରାଜପଥ ପାଇଁ 17 ବର୍ଷ ଟୋଲ୍ ଦେଇ ସାରିଛନ୍ତି। ଏବେ ଏହି ରାସ୍ତାର କେବଳ ଉନ୍ନତିକରଣ କରାଯାଇଥିବା ବେଳେ ଆଉଥରେ କାହିଁକି ଟୋଲ୍ ଆଦାୟ କରାଯିବ, ଲୋକେ ପ୍ରଶ୍ନ କରିଛନ୍ତି। ପ୍ରତିବାଦରେ ସୁନ୍ଦରଗଡ଼ ନାଗରିକ କମିଟି ଆସନ୍ତାକାଲି ବନ୍ଦ ଡାକରା ଦେଇଛି। ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ ୱେର ମସନକାନିରେ ଟୋଲ୍ ଆଦାୟକୁ ସୁନ୍ଦରଗଡ଼ ନାଗରିକ କମିଟିର ବିରୋଧ। ପ୍ରତିବାଦ ଜଣାଇବା ଲାଗି ନାଗରିକ କମିଟି ଆସନ୍ତାକାଲି ସୁନ୍ଦରଗଡ଼ ବନ୍ଦ ଡାକରା ଦେଇଛି। କମିଟିର ଯୁକ୍ତି, ସମ୍ବଲପୁର ରାଉରକେଲା 10 ନମ୍ବର ରାଜ୍ୟ ରାଜପଥ ପାଇଁ ଟୋଲ୍ ଆଦାୟ ହେଉଥିଲା। ଜିଲ୍ଲାବାସୀ ଦୀର୍ଘ 17 ବର୍ଷ ଟୋଲ୍ ଦେଇଛନ୍ତି। ଏବେ ଏହି ରାସ୍ତାର କେବଳ ଉନ୍ନତିକରଣ କରାଯାଇ ଏହାକୁ ବିଜୁ ଏକ୍ସପ୍ରେସ ୱେରେ ନାମିତ କରାଯାଇଛି। ତେଣୁ ପୁଣି ଥରେ କାହିଁକି ଟୋଲ୍ ଆଦାୟ କରାଯିବ ବୋଲି କମିଟି ପ୍ରଶ୍ନ କରିଛି। କେବଳ ସୁନ୍ଦରଗଡ଼ ନୁହେଁ, ଏକ୍ସପ୍ରେସ ୱେର ସମ୍ବଲପୁର ରେଙ୍ଗାଲି ଓ ରାଜଗାଙ୍ଗପୁର ଲାଇନରେ ଥିବା ଟୋଲଗେଟ୍ରେ ଟୋଲ୍ ଆଦାୟକୁ ମଧ୍ୟ ସ୍ଥାନୀୟ ଲୋକେ ଜୋରଦାର ବିରୋଧ କରିଛନ୍ତି। ସମ୍ବଲପୁର ଜିଲ୍ଲାର ଗାଡ଼ିକୁ ଟୋଲ୍ ଆଦାୟରୁ ବାଦ୍ ଦେବାକୁ ଲୋକେ ଦାବି କରିଛନ୍ତି। ଜନସାଧାରଣଙ୍କୁ କେହି ପଚାରି ନାହାନ୍ତି, କେହି କହିନାହାନ୍ତି ଯେ ରାସ୍ତା ତିଆରି ହେଲେ ତମକୁ ଏତିକି ଟ୍ୟାକ୍ସ ଦିଆହେବ, ତମକୁ ଏଇ ଅସୁବିଧା ହେବ। ମନ ଇଚ୍ଛା ସରକାର ଟ୍ୟାକ୍ସ ଆଦାୟ କରିପାରିବନି ସୁନ୍ଦରଗଡ଼ ଜିଲ୍ଲାରେ। କଲେକ୍ଟର ମହାଶୟ କହିଲେ ଯେ ଏଇଟା ତାଙ୍କର ତାମାନେ ହାତର କଥା ନୁହେଁ, ସେ ସେକ୍ରେଟାରୀ ସାଙ୍ଗରେ ପର୍ଯ୍ୟନ୍ତ ସମ୍ବଲପୁର ଷ୍ଟେସନରୁ କୌଣସି ଟୋଲ୍ ଟ୍ୟାକ୍ସ କଲେକ୍ସନ କରାଯିବନି। ଆଉ ଯଦି ତାର ବାଦ ବି ଟୋଲ୍ ଟ୍ୟାକ୍ସ କଲେକ୍ସନ କରାଯାଏ, ତାହେଲେ ପବ୍ଲିକ ଯାହା ହବ ସେଥିରେ ଲ ଆଣ୍ଡ ଅର୍ଡରଟା ବହୁତ ପ୍ରୋବ୍ଲେମ୍ ସଲ୍ଭ ହେବ। ସମ୍ବଲପୁର ଓ ରାଜଗାଙ୍ଗପୁର ତୁଳନାରେ ସୁନ୍ଦରଗଡ଼ ଟୋଲଗେଟ୍ରେ 2 ଗୁଣା ଟୋଲ୍ ଆଦାୟ କରାଯାଉଛି, ଯାହାକୁ ଜିଲ୍ଲାବାସୀ ବିରୋଧ କରିଛନ୍ତି। ତେବେ ସରକାର କହିଛନ୍ତି, ବିଜୁ ଏକ୍ସପ୍ରେସ ୱେ ପିପିପି ମୋଡରେ ତିଆରି ହୋଇଛି, ତେଣୁ ବିନିଯୋଗ ଅର୍ଥ ଉଠିବା ପର୍ଯ୍ୟନ୍ତ ଟୋଲ୍ ଆଦାୟ କରିବାକୁ ପଡ଼ିବ ବୋଲି ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। ପିପି ମୋଡ ଆପଣ ଯେଉଁ ଏନ୍ ଏଚ୍ I ଅନ୍ୟାନ୍ୟ ଯେଉଁଠି ରାସ୍ତା ନୂଆ କରି କରାହେଉଛି, ଆଜିକାଲି ସେ ବ୍ୟବସ୍ଥାଟା ଅଛି ଯେ ସେ ଟୋଲ୍ ଆଦାୟ ହେବ। ସେଇ ହିସାବରେ ଆମେ ବିଜୁ ଏକ୍ସପ୍ରେସ we ଯେହେତୁ ପିପି ମୋଡରେ ତିଆରି ହେଇଛି, ଆମେ ତାକୁ ଟୋଲ୍ ଆଦାୟର ବ୍ୟବସ୍ଥା କରୁଛୁ। ଯେଉଁ ପ୍ରାଇଭେଟ ଲୋକ ରହିଛି, ସେ ତାର ଯେଉଁ ଫଣ୍ଡିଂ କରିଛି, ଅନ୍ୟାନ୍ୟ କରିଛି, ସବୁ ପାଇବା ପାଇଁ ବ୍ୟବସ୍ଥା କରାହେଉଛି। ରାଜ୍ୟ ସରକାର 34% ଅର୍ଥ ଖର୍ଚ୍ଚ କରିଥିବା ବେଳେ ଅବଶିଷ୍ଟ 66% ଅର୍ଥ ଏଲ୍ଏନ୍ଟି ବିନିଯୋଗ କରିଛି। ଏକ୍ସପ୍ରେସୱେରେ ପ୍ରତିଷ୍ଠା କରାଯାଇଥିବା 3ଟି ଟୋଲଗେଟ୍ ଜରିଆରେ ଦିନକୁ 50 ଲକ୍ଷ କରି 19 ବର୍ଷ ଯାଏଁ ଟୋଲ୍ ଆଦାୟ ଲାଗି ଲକ୍ଷ୍ୟ ରହିଛି। ତେବେ ସମସ୍ତ 3ଟି ଜିଲ୍ଲାର ଲୋକ ଏହାକୁ ଜୋରଦାର ବିରୋଧ କରୁଥିବାରୁ ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ନଜର ରହିଛି। Bureau report, OTV.